ନମସ୍କାର ଦର୍ଶକ ବନ୍ଧୁମାନେ। ଏବେ ବର୍ଷା ଦିନ ଆସିଗଲାଣି ଆଉ ଆପଣମାନେ ବି ଫଳ ଗଛ ଲଗାଇବା ପାଇଁ ଚାହୁଁଛନ୍ତି ଆଉ ଏମିତି ଗଛ ଖୋଜୁଛନ୍ତି, ଯେଉଁ ଗଛରୁ ବହୁତ ଶୀଘ୍ର ଫଳ ଆସିବାର। ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଜି ଆମେ ଜାଣିବା ଟପ୍ 5 ଏମିତି ଫଳ ଗଛ ବିଷୟରେ, ଯାହା ଭଲ ଚାରା ଲଗାଇଲେ ଏବଂ ସଠିକ୍ ଉନ୍ନତ କଲେ ପ୍ରାୟ ଏକ ବର୍ଷରେ ଫଳ ଦେଇପାରିବ। ତ ଆସ ଦର୍ଶକ ବନ୍ଧୁ, ଜାଣିବା। 5 ନମ୍ବର ଗଛଟି ହେଉଛି ପିଜୁଳି ଗଛ। ଆପଣମାନେ ବି ଯଦି କମଲି କିମ୍ବା ଗ୍ରାଫ୍ଟିଂ ପିଜୁଳି ଗଛ ଲଗାଉଛନ୍ତି ଆଉ ଭଲ ଭାବରେ ଆପଣ ଯଦି ଦେଖାଶୁଣା କରୁଛନ୍ତି, ତାହେଲେ ଆପଣ ମଧ୍ୟ ଗୋଟିଏ ବର୍ଷରେ ଆପଣ ଫଳ ଖାଇପାରିବେ। ଏବେ ଆସିବା 4 ନମ୍ବର ଗଛକୁ। 4 ନମ୍ବର ଗଛ ହେଉଛି, ଦର୍ଶକ ବନ୍ଧୁ, ଲେମ୍ବୁ ଗଛ। ଆପଣ ତ ଜାଣିଛନ୍ତି ଦର୍ଶକ ବନ୍ଧୁ, ଗରମ ମାସରେ ଲେମ୍ବୁ ଗଛ କେତେ ଭଲ। ଯେଉଁଥିରେ ବି ଆପଣ ଲେମ୍ବୁ ଖାଇବାକୁ ଭଲ ଲାଗେ। ତ ଆପଣମାନେ ବି ଯଦି ଗ୍ରାଫ୍ଟିଂ କିମ୍ବା କମଲି ଲେମ୍ବୁ ଗଛ ଆଣୁଛନ୍ତି ଭଲ ନର୍ସରୀରୁ, ଆପଣମାନେ ବି ଗୋଟିଏ ବର୍ଷରେ ଲେମ୍ବୁ ତୋଳିକି ଖାଇପାରିବେ। ଏବେ ଆସ ଆମେ ଜାଣିବା ଡ୍ରାଗନ୍ ଫ୍ରୁଟ୍ ବିଷୟରେ। ଡ୍ରାଗନ୍ ଫ୍ରୁଟ୍ ଚାଷ ଏକ ଚାଷୀମାନଙ୍କ ମଧ୍ୟରୁ ବହୁତ ଲୋକପ୍ରିୟ ହେଉଛି। ଭଲ ଗୁଣବତ୍ତାର ଆପଣ ଯଦି ଡ୍ରାଗନ୍ ଫ୍ରୁଟ୍ ଗଛ ଲଗାଉଛନ୍ତି, ତାହେଲେ ମାତ୍ର ଏକ ବର୍ଷରେ ଆପଣ ଫ୍ରୁଟ୍ ଖାଇପାରିବେ। ଡ୍ରାଗନ୍ ଫ୍ରୁଟ୍ର ରେଟ୍ ତ ଆପଣମାନେ ଜାଣିଥିବେ, ଓଡ଼ିଶାରେ ମଧ୍ୟ କେଜିକୁ 200 ଟଙ୍କା ଲେଖାଏଁ ଅଛି। ଆପଣ ଡ୍ରାଗନ୍ ଫ୍ରୁଟ୍ ଆପଣ ଲଗାଇ ପାରିବେ ଆଉ ଏବଂ ଗୋଟିଏ ବର୍ଷରେ ମଧ୍ୟ ଫଳ ଖାଇପାରିବେ। ଚାଲ ଏବେ ଆସିବା ଦ୍ୱିତୀୟ ନମ୍ବର ଫଳ ଗଛକୁ। ଦ୍ୱିତୀୟ ନମ୍ବର ଫଳ ଗଛ ହେଉଛି ପପିତା ବା ଅମୃତଭଣ୍ଡା। ପପିତା ବା ଅମୃତଭଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଅମୃତଭଣ୍ଡାରେ କେତେ ଭିଟାମିନ୍ ଥାଏ, ଯାହା ବ୍ଲଡ଼କୁ ପୂରା କରିଥାଏ। ଏବଂ ଗରମ ମାସରେ ଅମୃତଭଣ୍ଡା ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀର ମଧ୍ୟ ଥଣ୍ଡା ରହେ ଏବଂ ସୁସ୍ଥ ରହେ। ଆପଣ ଯଦି ପପିତା ମଞ୍ଜିକୁ ବି ଲଗାଉଛନ୍ତି, ତାହେଲେ ଗୋଟିଏ ବର୍ଷରେ ମଧ୍ୟ ଆପଣ ଫଳ ଖାଇପାରିବେ। ଫଳ ବହୁତ ମିଠା ଲାଗିଥାଏ ଦର୍ଶକ ବନ୍ଧୁମାନେ, ପପିତା ଗଛର। ଆପଣମାନେ ବି ନିଶ୍ଚୟ ଲଗାନ୍ତୁ। ଯେଉଁ ଗଛ ଲଗାନ୍ତୁ କି ନ ଲଗାନ୍ତୁ, ହେଲେ ପପିତା ଗଛ ଗୋଟିଏ ନିଶ୍ଚୟ ଆପଣଙ୍କ ଘର ଅଗଣାରେ ଲଗାନ୍ତୁ। ଏବେ ଗଛ ହେଉଛି, ଆପଣ କଦଳୀ ଗଛ ଲଗାଇପାରିବେ ଆପଣଙ୍କ ଘର ଅଗଣାରେ। ଆପଣମାନେ ତ ଜାଣିଛନ୍ତି କଦଳୀ କେତେ ଭିଟାମିନ୍ ଥାଏ। ଆପଣ ଚାହିଁଲେ କଞ୍ଚାରୁ ବି ଖାଇପାରିବେ ଆଉ ପାଚିଲାରୁ ବି ଖାଇପାରିବେ। ଏହା ମଧ୍ୟ ଏକ ବର୍ଷରେ ଆପଣମାନଙ୍କୁ ମିଳିଯିବ କଦଳୀ ଗୋଟିଏ ଘରା। ଆପଣ ଚାହିଁଲେ ଖାଇକି ବି ଆପଣମାନେ ବି ବିକ୍ରୟ କରିପାରିବେ। ଆଉ ଆପଣମାନେ ଗୋଟିଏ ଥର ଯଦି କଦଳୀ ଗଛ ଲଗାଇଛନ୍ତି, ଆରାମସେ ଆପଣଙ୍କର 2ରୁ 3 ବର୍ଷ ଯାଏଁ ଚଳିଯିବ। ମନେ ରଖନ୍ତୁ, ଆପଣଙ୍କ ଯେଉଁ ଜାଗାରେ ଭଲ ପାଣି ଅଛି, ସେହି ଜାଗାରେ ଆପଣମାନେ କଦଳୀ ଗଛଟାକୁ ରଖନ୍ତୁ। ତେଣୁ ଆପଣ ଯଦି ଏବେ ଫଳ ଗଛ ଲଗାଇବାକୁ ଚାହୁଁଛନ୍ତି, ତେବେ ଭଲ ନର୍ସରୀରୁ ସୁସ୍ଥ ଓ ଶୀଘ୍ର ଫଳ ଦେବା ଚାରା ନେଇ ଲଗାନ୍ତୁ। ଏହି ପାଞ୍ଚଟି ଗଛ ମଧ୍ୟରୁ କେଉଁ କେଉଁ ଗଛ ସବୁଠାରୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଗୋଟିଏ ଆଉ ଆପଣମାନଙ୍କୁ ଏହି ପାଞ୍ଚଟି ଗଛରୁ କେଉଁ କେଉଁ ଗଛ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଗୋଟିଏ ବର୍ଷକୁ ଗୋଟିଏ ମଧ୍ୟ ଗଛ ଲଗାନ୍ତୁ। ଅନ୍ୟଙ୍କ ପାଇଁ ନହେଲେ ନାହିଁ, ଆପଣଙ୍କ ପାଇଁ, ନିଜ ପାଇଁ, ଖାଇବା ପାଇଁ ଗୋଟିଏ ଲିମ୍ବ ଗଛ କିମ୍ବା ପପିତା ଗଛ ନିଶ୍ଚୟ ଲଗାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଏହି ଚାଷୀ ସମ୍ବନ୍ଧରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।